Good morning, student. Good morning, student. Anuj Agraj study ପ୍ଲସ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ବସ୍ତୁର ପ୍ରକାରଭେଦ ସମ୍ପର୍କରେ ଏଠାରେ ଆଲୋଚନା କରିବା। ବସ୍ତୁର ଅନେକ ଗୁଡ଼ିଏ ଗୁଣ ଅଛି। ସେଥିମଧ୍ୟରୁ ବସ୍ତୁରେ ଆଲୋକର ଭେଦ ଗୁଣକୁ ନେଇ ଆଜି ଆମେ ବସ୍ତୁର ଶ୍ରେଣୀ ବିଭାଗ କରିବା। ଏଠାରେ ଆମେ ଗୋଟେ ସରଳ ପରୀକ୍ଷା କରିବା ଓ ବସ୍ତୁକୁ ଶ୍ରେଣୀ ବିଭାଗ କରିବା। ଆଲୋକ ଏକ ଶକ୍ତି। ଆମେ ଆଲୋକ ସାହାଯ୍ୟରେ ବସ୍ତୁକୁ ଦେଖିପାରୁ। ଆମେ ବିଭିନ୍ନ ସ୍ଥାନରୁ ଆଲୋକ ପାଇଥାଉ। ଯେଉଁ ସ୍ଥାନରୁ ଆମେ ଆଲୋକ ପାଇଥାଉ, ତାହାକୁ ଆଲୋକର ଉତ୍ସ କୁହାଯାଏ। ଆମେ ସୂର୍ଯ୍ୟଠାରୁ ଆଲୋକ ପାଇଥାଉ, ବିଦ୍ୟୁତ ବଲ୍ବ ଠାରୁ ଆଲୋକ ପାଇଥାଉ, ମହମବତୀ ଜାଳିଲେ ମହମବତୀ ଠାରୁ ମଧ୍ୟ ଆଲୋକ ପାଇଥାଉ, ଟର୍ଚ୍ଚ ଠାରୁ ମଧ୍ୟ ଆଲୋକ ପାଇଥାଉ। ଏଗୁଡ଼ିକ ଗୋଟିଏ ଗୋଟିଏ ଆଲୋକର ଉତ୍ସ। ଏଠାରେ ଆମେ ଯେଉଁ ପରୀକ୍ଷା କରିବା, ଆଜି ଟର୍ଚ୍ଚ ଆଲୋକ ବ୍ୟବହାର କରି ଗୋଟିଏ ପରୀକ୍ଷା କରିବା। ଏହା ଏକ କାଚ ପ୍ଲେଟ୍। ଏହି କାଚ ପ୍ଲେଟ୍ ଦେଇ ଆଲୋକ ଭେଦ କରି ଯାଇପାରୁଛି କି ନାହିଁ, ଆମେ ଏକ ପରୀକ୍ଷା କରି ଦେଖିବା। ଏଠାରେ ଦେଖ, ଟର୍ଚ୍ଚର ସମସ୍ତ ଆଲୋକ ରଶ୍ମି କାଚ ପ୍ଲେଟ୍କୁ ଭେଦ କରି ଯାଇପାରୁଅଛି। ତେଣୁ ଏହି କାଚ ପ୍ଲେଟ୍ଟି ଏକ ସ୍ୱଚ୍ଛ ବସ୍ତୁ। ପ୍ରଦର୍ଶିତ ଚିତ୍ରରେ ଟର୍ଚ୍ଚର ସମସ୍ତ ଆଲୋକ ରଶ୍ମି ଏହି କାଚ ପ୍ଲେଟ୍, ଏହି ବସ୍ତୁକୁ ଭେଦ କରି ଯାଇପାରୁଅଛି। ତେଣୁ ଏହି ବସ୍ତୁଟି ଗୋଟିଏ ସ୍ୱଚ୍ଛ ବସ୍ତୁ। ବର୍ତ୍ତମାନ ଆମେ କାଚ ପରିବର୍ତ୍ତେ ଏକ କାର୍ଡ଼ବୋର୍ଡ଼ ବ୍ୟବହାର କରିବା। ଟର୍ଚ୍ଚର ସମସ୍ତ ଆଲୋକ ରଶ୍ମି କାର୍ଡ଼ବୋର୍ଡ଼କୁ ଭେଦ କରି ଯାଇପାରୁ ନାହିଁ। ତେଣୁ ଏହି କାର୍ଡ଼ବୋର୍ଡ଼ଟି ଏକ ଅସ୍ୱଚ୍ଛ ବସ୍ତୁ। ଏହି ପ୍ରଦର୍ଶିତ ଚିତ୍ରରେ ସମସ୍ତ ଆଲୋକ ରଶ୍ମି ଏହି ବସ୍ତୁକୁ ଭେଦ କରି ଯାଇପାରୁ ନାହିଁ। ତେଣୁ ଏହି ବସ୍ତୁଟି ଗୋଟିଏ ଅସ୍ୱଚ୍ଛ ବସ୍ତୁ ଅଟେ। ଆମର ଘର କାନ୍ଥ, ଇଟା, ଲୁହା ପ୍ଲେଟ୍ ଇତ୍ୟାଦିକୁ ଆଲୋକ ଭେଦ କରି ଯାଇପାରେ ନାହିଁ। ତେଣୁ ଘର କାନ୍ଥ, ଇଟା, ଲୁହା ପ୍ଲେଟ୍ ଏସବୁ ଗୋଟିଏ ଗୋଟିଏ ଅସ୍ୱଚ୍ଛ ବସ୍ତୁ ଅଟେ। ଆମେ କାର୍ଡ଼ବୋର୍ଡ଼ ପରିବର୍ତ୍ତେ ଗୋଟିଏ ତେଲିଆ କାଗଜ ବ୍ୟବହାର କରିବା। ଏହି କାଗଜଟି ତେଲରେ ଘଷା ହୋଇଛି। ଟର୍ଚ୍ଚର କିଛି ଆଲୋକ ରଶ୍ମି କାଗଜକୁ ଭେଦ କରି ଯାଇପାରୁଅଛି। ତେଣୁ ଏହା ଏକ ଅଳ୍ପ ସ୍ୱଚ୍ଛ ବସ୍ତୁ ଅଟେ। ଏହି ପ୍ରଦର୍ଶିତ ଚିତ୍ରରେ ଟର୍ଚ୍ଚର କିଛି ଆଲୋକ ରଶ୍ମି ଏହି ବସ୍ତୁକୁ ଭେଦ କରି ଯାଇପାରୁଅଛି। ତେଣୁ ଏହି ବସ୍ତୁଟି ଅଳ୍ପ ସ୍ୱଚ୍ଛ ବସ୍ତୁ ଅଟେ। ଆମେ ଦେଖିଥିବା ରଙ୍ଗୀନ କାଚ, ରଙ୍ଗୀନ ବୋଟଲ, ଟ୍ରେସିଂ ପେପର ଏସବୁ ଗୋଟିଏ ଗୋଟିଏ ଅଳ୍ପ ସ୍ୱଚ୍ଛ ବସ୍ତୁ ଅଟେ। ତିନୋଟି ପାତ୍ର ଅଛି। ପ୍ରଥମ ପାତ୍ରଟି କାଚରେ ତିଆରି, ଦ୍ୱିତୀୟ ପାତ୍ରଟି ଷ୍ଟିଲରେ ତିଆରି, ତୃତୀୟ ପାତ୍ରଟି ରଙ୍ଗୀନ ପ୍ଲାଷ୍ଟିକରେ ତିଆରି। ପ୍ରତି ପାତ୍ରରେ କିଛି ବୁଟ ମୁଞ୍ଜି ଭର୍ତ୍ତି କରାଯାଇଅଛି। ପ୍ରଥମ ପାତ୍ରଟି କାଚରେ ତିଆରି ହୋଇଥିବାରୁ ବୁଟ ମୁଞ୍ଜି ଗୁଡ଼ିକ ବାହାର ପାର୍ଶ୍ୱରୁ ସ୍ପଷ୍ଟ ଦେଖା ଯାଉଅଛି, କାରଣ କାଚ ଏକ ସ୍ୱଚ୍ଛ ବସ୍ତୁ ଅଟେ। କିନ୍ତୁ ଦ୍ୱିତୀୟ ପାତ୍ରରେ ବୁଟ ମୁଞ୍ଜି ଗୁଡ଼ିକ ବାହାର ପାର୍ଶ୍ୱରୁ ଦେଖାଯାଇପାରୁ ନାହିଁ, କାରଣ ଷ୍ଟିଲ୍ ଏକ ଅସ୍ୱଚ୍ଛ ବସ୍ତୁ ଅଟେ। ତୃତୀୟ ପାତ୍ରରେ ବୁଟ ମୁଞ୍ଜି ଗୁଡ଼ିକ ଆଂଶିକ ଦେଖାଯାଉଛି, କାରଣ ପ୍ଲାଷ୍ଟିକ୍ ଏକ ଅଳ୍ପ ସ୍ୱଚ୍ଛ ବସ୍ତୁ ଅଟେ। ଏହି ଚିତ୍ରଟିକୁ ଦେଖିବା। ଏ ଚିତ୍ରରେ ପ୍ରଥମ ପୁଅଟି ଧରିଥିବା ବସ୍ତୁ ସାହାଯ୍ୟରେ ତାର ସମ୍ପୂର୍ଣ୍ଣ ମୁହଁଟି ପରିଷ୍କାର ଦେଖାଯାଉଛି। ତେଣୁ ସେ ଯେଉଁ ବସ୍ତୁଟିକୁ ଧରିଛି, ସେ ବସ୍ତୁଟି ଗୋଟିଏ ସ୍ୱଚ୍ଛ ବସ୍ତୁ। କିନ୍ତୁ ଝିଅଟି, ମଝିରେ ଥିବା ଝିଅଟି ଯେଉଁ ବସ୍ତୁଟିକୁ ଧରିଛି, ସେଇ ଝିଅଟିର ମୁହଁଟି ଝାପ୍ସା ବା ଇଷତ୍ ଦେଖାଯାଉଛି। ତେଣୁ ସେଇ ବସ୍ତୁଟି ହେଉଛି ଅଳ୍ପ ସ୍ୱଚ୍ଛ ବସ୍ତୁ। କିନ୍ତୁ ଶେଷରେ ଆଲୋକର ଥିବା ଭେଦ ପୁଅଟି ଅନୁଯାୟୀ ଯେଉଁ ବସ୍ତୁଟି ଧରିଛି, ବସ୍ତୁ ତିନି ତାର ପ୍ରକାର: ମୁହଁଟିକୁ ସ୍ୱଚ୍ଛ ବସ୍ତୁ, ଦେଖାଯାଉ। ଅସ୍ୱଚ୍ଛ ବସ୍ତୁ, ତେଣୁ ଅଳ୍ପ ଯେଉଁ ସ୍ୱଚ୍ଛ ବସ୍ତୁଟି ଧରିଛି, ବସ୍ତୁ। ସେ ବସ୍ତୁଟି ବର୍ତ୍ତମାନ ଅସ୍ୱଚ୍ଛ ଦେଖିବା ସ୍ୱଚ୍ଛ ବସ୍ତୁ। ବସ୍ତୁ ଅଟେ। ଯେଉଁ ବସ୍ତୁ ଦେଇ ଆଲୋକ ଭେଦ କରି ଯାଇପାରେ, ସେହି ବସ୍ତୁକୁ ସ୍ୱଚ୍ଛ ବସ୍ତୁ କୁହାଯାଏ। ପରିଷ୍କାର କାଚ, ପରିଷ୍କାର ଜଳ ମଧ୍ୟ ଦେଇ ଆଲୋକ ଭେଦ କରି ଯାଇପାରେ। ତେଣୁ ପରିଷ୍କାର କାଚ, ପରିଷ୍କାର ଜଳ ଗୋଟିଏ ଗୋଟିଏ ସ୍ୱଚ୍ଛ ବସ୍ତୁର ଉଦାହରଣ। ଠିକ୍ ସେମିତି ବର୍ତ୍ତମାନ ଦେଖିବା ଅସ୍ୱଚ୍ଛ ବସ୍ତୁ। ଯେଉଁ ବସ୍ତୁ ଦେଇ ଆଲୋକ ଭେଦ କରି ଯାଇପାରେ ନାହିଁ, ସେହି ବସ୍ତୁକୁ ଅସ୍ୱଚ୍ଛ ବସ୍ତୁ କୁହାଯାଏ। ଲୁହା ପ୍ଲେଟ୍, କାଠପଟା, ଇଟା ମଧ୍ୟ ଦେଇ ଆଲୋକ ଭେଦ କରି ଯାଇପାରେ ନାହିଁ। ତେଣୁ ଲୁହା ପ୍ଲେଟ୍, କାଠପଟା, ଇଟା ଗୋଟିଏ ଗୋଟିଏ ଅସ୍ୱଚ୍ଛ ବସ୍ତୁର ଉଦାହରଣ। ବର୍ତ୍ତମାନ ଦେଖିବା ଅଳ୍ପ ସ୍ୱଚ୍ଛ ବସ୍ତୁ। ଯେଉଁ ବସ୍ତୁ ଦେଇ ଆଲୋକ ଭେଦ କରି ନାଇଁ,